ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 32। ମାନସିକ ଚିନ୍ତା ବିଚାରଶୀଳତାର ଅତି ହେଲେ ଏହାର ଜନ୍ମ ହୁଏ। କେତେ ବ୍ୟକ୍ତି ଅତି ସୁକୁମାର ପ୍ରକୃତିର, ସେମାନେ ସାଧାରଣ ମାନସିକ ଆଘାତ ସହିପାରନ୍ତି ନାହିଁ। ଟୀକା ଟିପ୍ପଣୀ, ପରିହାସ, ସମାଲୋଚନା କିମ୍ବା ନିଜ ବିଷୟରେ କିଛି ଅପ୍ରିୟ କଥା ଶୁଣିଲେ ସେମାନେ ଆବେଶଗ୍ରସ୍ତ ହୋଇଯାଆନ୍ତି। ଦିନରାତି କେବଳ ନିରାଶାର ଜାଲ ବୁଣୁଥାନ୍ତି। ଅସଫଳ ହେଲେ ଚିନ୍ତାରେ ପୋଡ଼ି ରୁହନ୍ତି। ଭବିଷ୍ୟତରେ କ'ଣ ହେବ? ମୋ ଚାକିରି ରହିବ କି ଚାଲିଯିବ? ପିଲାମାନଙ୍କର ପାଠପଢ଼ା ଚଳିବ କେମିତି? ଝିଅମାନଙ୍କର ବାହାଘର ହେବ କେମିତି? ବଜାର ତ ମହଙ୍ଗା, ତେଣୁ ପେଟ ପୂରିବ କେମିତି? ଏହିପରି ଚିନ୍ତାର ବୋଝକୁ ମୁଣ୍ଡ ଉପରେ ରଖିଥିବା ଲୋକମାନେ ଗୋଟିଏ କଥା ନିହାତି ଜାଣିବା ଦରକାର, ପରମେଶ୍ୱରଙ୍କର ହାତ ଖୁବ୍ ଲମ୍ବା। ସବୁ କାମକୁ ପୂରା କରିବା ପାଇଁ ସେ ଉପଯୁକ୍ତ ଉପାୟ କରିଥାନ୍ତି। ଅସଫଳତା, ନିରାଶା, ଦୁର୍ବଳତା ଅନୁଭବ କରିବା ସର୍ବଦା ଅନୁଚିତ। ଆମର ଭବିଷ୍ୟତ ଉଜ୍ଜ୍ୱଳ, ଆମର ଶକ୍ତି ବଢ଼ିଯିବ, ଆମେ ସବୁ ଦାୟିତ୍ୱ ବହନ କରିପାରିବୁ। ଆମର ଦାୟିତ୍ୱ ବଢ଼ିବା ସଙ୍ଗେ ସଙ୍ଗେ ଆମର ଶକ୍ତି, ଯୋଗ୍ୟତା, ସଞ୍ଚିତ ଧନ, ସମାଜରେ ସମ୍ମାନ ମଧ୍ୟ ଉତ୍ତରୋତ୍ତର ଭାବରେ ବିକଶିତ ହେଉଛି। ଆମର ବନ୍ଧୁଗଣ, ସମ୍ପର୍କୀୟ ଲୋକମାନେ ଆମକୁ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ଅଛନ୍ତି। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଚିନ୍ତା କରିବା କାହିଁକି? ଆମର ଭବିଷ୍ୟତ ନିଶ୍ଚୟ ଉଜ୍ଜ୍ୱଳ ହେବ। ଆମ ପିଲାମାନେ ବଡ଼ ହେବେ, ଯୋଗ୍ୟ ହେବେ ଏବଂ ଆମର ଦାୟିତ୍ୱ ବହନ କରିବେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।